ନିର୍ବାଚନ ଯେତେବେଳେ ଚାଲିଛି, ଅନେକ ପ୍ରସଙ୍ଗ ଆସିବ, କିନ୍ତୁ ଏଇ ପ୍ରସଙ୍ଗଟି ଏକ ଏ ପ୍ରକାରର ପ୍ରସଙ୍ଗ ଯେଉଁଟା ବୋଧେ ଓଡ଼ିଶାର ରାଜନୀତିରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନଥିଲା ଯେ ଜଣେ ଇଣ୍ଡିଆନ୍ ଫରେନ୍ ସର୍ଭିସର ଜଣେ ଅଫିସର ଶ୍ରୀ ବିନୟ ପ୍ରଧାନ, ତାଙ୍କର ଇନଭଲଭମେଣ୍ଟ, ତାଙ୍କର ସମ୍ପୃକ୍ତି 2024 ନିର୍ବାଚନରେ। ଆପଣ କହିବେ, ଇଏ ଶ୍ରୀ ବିନୟ ପ୍ରଧାନ କିଏ? ୟାଙ୍କର କ'ଣ ସମ୍ପର୍କ ରହିଛି 2024 ନିର୍ବାଚନ ସହିତ? ଶ୍ରୀ ବିନୟ ପ୍ରଧାନ ହେଉଛନ୍ତି ଭାରତୀୟ ବିଦେଶର ଯେଉଁ ସେବା ଅଛି, ଇଣ୍ଡିଆନ୍ ଫରେନ୍ ସର୍ଭିସ, ସେ ଇଣ୍ଡିଆନ୍ ଫରେନ୍ ସର୍ଭିସର ଆଇଏଫଏସ୍ର ଜଣେ ବରିଷ୍ଠ ଅଫିସର ଏବଂ ବିଶେଷ କରି ସିଏ କନସୁଲ ଜେନେରାଲ ଅଛନ୍ତି। କେଉଁଠି? ଭାରତର ଯେଉଁ କନସୁଲେଟ୍ ଜେନେରାଲ ଅଛନ୍ତି ଆମେରିକାରେ, ନ୍ୟୁୟର୍କରେ, ସେଇ ନ୍ୟୁୟର୍କ ଆମେରିକା ସହରରେ ଯେଉଁ କନସୁଲେଟ୍ ରହିଛି, ଯେଉଁ ଆବାସ ଥାଏ ଭାରତ ବର୍ଷର ଯେଉଁ କନସୁଲ ଜେନେରାଲଙ୍କର, ସେ କନସୁଲ ଜେନେରାଲ ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ। ବିଦେଶରେ ଭାରତ ବର୍ଷକୁର ପ୍ରତିନିଧିତ୍ୱ କରୁଥିବା ଭାରତ ସରକାରଙ୍କର ଏକ ପ୍ରମୁଖ ଅଫିସର ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ ଏବଂ ନ୍ୟୁୟର୍କ ସହର, ଆମେରିକାରେ ନ୍ୟୁୟର୍କ ସହରର କନସୁଲ ଜେନେରାଲ ହେଉଛନ୍ତି ଶ୍ରୀ ବିନୟ ପ୍ରଧାନ। ସେ ବୁଝିବା ଦରକାର, ଜଣେ ଏ ପ୍ରକାରର ବିଶିଷ୍ଟ ବ୍ୟକ୍ତି ସିଏ 2024 ନିର୍ବାଚନରେ କେମିତି ସମ୍ପୃକ୍ତ ହେଲେ ଏବଂ ଏଇଟା କାହିଁକି ବେଆଇନ, ଅବୈଧ ଏବଂ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏଇ ଯେଉଁ ବିନୟ ବାବୁ ଥିଲେ, ଶ୍ରୀ ବିନୟ ପ୍ରଧାନ, 2014ରୁ 2019 ମଧ୍ୟରେ ଆଇଏଫଏସ୍ ଅଫିସର ଥିଲେ ମଧ୍ୟ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଏସଡି ଥିଲେ, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଥିଲେ, ମାନେ ନିଜର ସହାୟକ ଥିଲେ। ପ୍ରାଇଭେଟ ସେକ୍ରେଟାରୀ ଉପରକୁ ଯେଉଁ ରାଙ୍କଟା ଥାଏ ଭାରତ ସରକାରରେ, ସେଟାକୁ କୁହାଯାଏ OSD, officer on special duty. ଏବଂ ଶ୍ରୀ ବିନୟ ପ୍ରଧାନ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଥିଲେ ମାନ୍ୟବର ପେଟ୍ରୋଲିୟମ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 5 ବର୍ଷ ପାଇଁ, 2014ରୁ 2019। ନିବିଡ଼ତା ସେଇଠି ବଢ଼ିଲା। 2019 ପରେ ଶ୍ରୀ ବିନୟ ପ୍ରଧାନକୁ, ଯେହେତୁ ସେ ଆଇଏଫଏସ୍ ଅଫିସର ଥିଲେ, ସେ ବିଭିନ୍ନ ଫରେନ୍ ପୋଷ୍ଟିଂକୁ ଗଲେ। ତାହେଲେ ଏଇ ନିର୍ବାଚନ ସହିତ ଶ୍ରୀ ବିନୟ ପ୍ରଧାନଙ୍କ ବିଷୟରେ ଆମେ ଚର୍ଚ୍ଚା କାହିଁକି କରୁଛୁ? କ'ଣ ଆବଶ୍ୟକତା ପଡ଼ିଲା? ମାସେ ତଳେ ହଠାତ୍ କିନା ସେ ଛୁଟି ନିଅନ୍ତି ଆମେରିକାରୁ। ନ୍ୟୁୟର୍କ ସହରରେ କନସୁଲ ଜେନେରାଲ ଭାବରେ ଭାରତ ବର୍ଷର ନିଯୁକ୍ତ ଅଛନ୍ତି ଶ୍ରୀ ବିନୟ ପ୍ରଧାନ। ସେ ହଠାତ୍ କିନା ଭାରତ ସରକାରଙ୍କୁ ଏକ ମାସର ଛୁଟି ନେଇ ଆସିକି ପହଞ୍ଚନ୍ତି। କେଉଁଠି? ଭାରତ ବର୍ଷରେ କେବଳ ନୁହଁ, ଓଡ଼ିଶାରେ କେବଳ ନୁହଁ, ସମ୍ବଲପୁରରେ ଆସିକି ପହଞ୍ଚନ୍ତି। ଏବଂ କେଉଁ ଜାଗାରେ ଦେଖାଯାଆନ୍ତି? ଶ୍ରୀ ବିନୟ ପ୍ରଧାନ ଦେଖାଯାଆନ୍ତି ସେଇ ଘରେ, ଯେଉଁ ଘରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଭାରତୀୟ ଜନତା ପାର୍ଟିର ସମ୍ବଲପୁରର ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ରହୁଛନ୍ତି। ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଗଲାଣି ମାର୍ଚ୍ଚରେ, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ କୌଣସି ପ୍ରାର୍ଥୀ କି ରାଜନୈତିକ ଦଳ ସହିତ କୌଣସି ଅଫିସରଙ୍କର କୌଣସି ସମ୍ପୃକ୍ତି ରହିପାରିବ ନାହିଁ, ସେତେବେଳେ ମାନ୍ୟବର ଶ୍ରୀ ବିନୟ ପ୍ରଧାନ ମହୋଦୟ ଆମେରିକାର ନ୍ୟୁୟର୍କ ସହରରୁ ଭାରତ ସରକାରଙ୍କ ପାଖରୁ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପାଖରୁ, ବିଦେଶ ମନ୍ତ୍ରାଳୟ ପାଖରୁ ମାସକର ଛୁଟି ନେଇକିରି ଆସିକି ପହଞ୍ଚନ୍ତି ସମ୍ବଲପୁର। ଏବଂ ସମ୍ବଲପୁର ପହଞ୍ଚିକିରି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସେ କ'ଣ କରନ୍ତି? ସମ୍ବଲପୁରରେ ପହଞ୍ଚିକି ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ସେ ମିଶିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯିଏ ପ୍ରାର୍ଥୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରଚାର ପ୍ରସାରରେ ନିୟୋଜିତ ହୁଅନ୍ତି ବ୍ୟାକଏଣ୍ଡରେ ରହିକି। କାରଣ ସାମ୍ନାରେ ଯାଇକି ଯଦି ପ୍ରସାର ପ୍ରଚାର କରିବେ, ଚକ୍ଷୁ ଦୃଶ୍ୟ ହେଇଯିବ, କ୍ୟାମେରା ଧରିଦେବ। ସେଇ ଘରେ ରହିକିରି ଯେଉଁଠି ଧର୍ମେନ୍ଦ୍ର ବାବୁ ଥିଲେ, ସେ ତାଙ୍କ ପାଇଁ ଏଣ୍ଟାୟାର କ୍ୟାମ୍ପେନ୍ଟା ପ୍ଲାନ୍ କରନ୍ତି, ଏଣ୍ଟାୟାର କ୍ୟାମ୍ପେନ୍ଟାକୁ କୋଅର୍ଡିନେଟ୍ କରନ୍ତି। ତାପରେ କହିବେ, ଏସବୁ ଜିନିଷ ଯଦି ହଉଥିଲା ଆଜ୍ଞା, ବିଜୁ ଜନତା ଦଳ ତାହେଲେ କ'ଣ କରୁଥିଲା ଆଉ ଆଜି କାହିଁକି ଆସିଲେ? 24 ଏପ୍ରିଲ 2024, 24 ଏପ୍ରିଲ, ତାମାନେ ଗତ ମାସ 24 ତାରିଖ ଦିନ ବିଜୁ ଜନତା ଦଳ। ଗୋଟିଏ କମ୍ପ୍ଲେନ୍ ପିଟିସନ୍ ଫାଇଲ୍ କଲା କାହା ପାଖରେ? Chief Election Commissioner of India। ଚିଠି ନମ୍ବର ବି ମୁଁ କହିଦେଉଛି। ଚିଠି ନମ୍ବର ଥିଲା 81/BJD/2024। Date ଥିଲା 24 ଏପ୍ରିଲ 2024ରେ। ଏବଂ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କଲୁ ଚିଫ୍ ଇଲେକ୍ସନ କମିଶନରକୁ କି ଆଜ୍ଞା, ଏଇ ଶ୍ରୀ ବିନୟ ପ୍ରଧାନ ସେ ମିସକଣ୍ଡକ୍ଟ କରୁଛନ୍ତି, ଭାରତ ସରକାରଙ୍କର ଯେଉଁ ବିଧି ଆଉ ଗାଇଡଲାଇନ୍ସ ରହିଛି ତାର ଅବମାନନା କରୁଛନ୍ତି ଏବଂ 2024 ନିର୍ବାଚନରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ନିର୍ବାଚନୀ କ୍ୟାମ୍ପେନ୍ଟା ହ୍ୟାଣ୍ଡେଲ କରୁଛନ୍ତି। କେଉଁଠି ନା ସମ୍ବଲପୁରରେ। ତାହେଲେ ଆମର ଡିମାଣ୍ଡ କ'ଣ ଥିଲା? ଆମର ଡିମାଣ୍ଡ ଥିଲା, ପ୍ରଥମେ ତାଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ଦ୍ୱିତୀୟରେ, ତାଙ୍କର ଏଣ୍ଟାୟାର ମୁଭମେଣ୍ଟ ଯେଉଁଟା ସେ କରୁଥିଲେ, ସେ ଏଣ୍ଟାୟାର ମୁଭମେଣ୍ଟର ଯେଉଁ ଜିପିଏସ୍ ଟ୍ରାକିଂ ଅଛି କରାଯାଉ। କେଉଁ କେଉଁ ସମୟରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେ ବ୍ୟକ୍ତିଗତ ଭାବରେ ଇନଭଲ୍ଭ ଥିଲେ, କେଉଁ କେଉଁ ଲୋକେସନକୁ ଯାଇଥିଲେ, କେଉଁମାନଙ୍କୁ ସିଏ ଫୋନ୍ କରିଥିଲେ। ଆମର ଜାଣିବାରେ ସେ ତାଙ୍କର ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର ବାବୁଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଫୋନ୍ ଆରମ୍ଭ କଲେ ସେଇ ସମ୍ବଲପୁରରେ ରହିକରି। ଏବଂ ତୃତୀୟରେ, କେଉଁ ଉଦ୍ଦେଶ୍ୟ ନେଇକି ସେ ସମ୍ବଲପୁରକୁ ହଠାତ୍ କିନା ଆସିଥିଲେ? ଏସବୁ ପ୍ରଶ୍ନ ଗୁଡ଼ିକ ଆମେ 24 ତାରିଖରେ, ଏପ୍ରିଲ 24ରେ ଚିଫ୍ ଇଲେକ୍ସନ କମିଶନରକୁ ଆମେ ଲେଖିଲୁ। ଅବି ପର୍ଯ୍ୟନ୍ତ ତାର ଉତ୍ତର ଆମେ ପାଇଲୁ ନାହିଁ। ଏବଂ ଏ କପି ଯେତେବେଳେ ଆମେ କରିଥିଲୁ, ୟାର ଦୁଇଟା କପି ମଧ୍ୟ କରାଯାଇଥିଲା। ଏ ଦୁଇଟା କପି କାହାକୁ କରାଯାଇଥିଲା? ଭାରତ ସରକାରଙ୍କର ଯିଏ କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି, ଯେ ସର୍ବୋତ୍କୃଷ୍ଟ, ମାନେ ଭାରତବର୍ଷର ଯେଉଁ ନମ୍ବର ୱାନ୍ ବ୍ୟୁରୋକ୍ରାଟ ଯଦି କୁହାଯିବ, କ୍ୟାବିନେଟ୍ ସେକ୍ରେଟାରୀ, ତାଙ୍କୁ କରାଯାଇଥିଲା। ଦ୍ୱିତୀୟରେ ଫରେନ୍ ସେକ୍ରେଟାରୀ, ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟର ଯିଏ ଫରେନ୍ ସେକ୍ରେଟାରୀ ହୁଅନ୍ତି, ବିଦେଶ ସଚିବ ଅଛନ୍ତି, ତାଙ୍କୁ ମଧ୍ୟ କପି କରାଯାଇଥିଲା। କିନ୍ତୁ ଅବି ପର୍ଯ୍ୟନ୍ତ ନା ଇଲେକ୍ସନ କମିଶନରଙ୍କ ପାଖରୁ କିଛି ଆସିଲା, ନା ଆପଣଙ୍କର ବିଦେଶ ଫରେନ୍ ମିନିଷ୍ଟ୍ରି ଯେଉଁଟା ରହିଛି ତା ପାଖରୁ କିଛି ଆସିଲା, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପାଖରୁ କିଛି ଆସିଲାନି କିମ୍ବା ତାଙ୍କର ଯିଏ ସଚିବ ଅଛନ୍ତି ତାଙ୍କ ପାଖରୁ ଆସିଲାନି। ଆପଣ କହିବେ, ଠିକ୍ ଅଛି, 24 ତାରିଖ ଦିନ କଲେ, ତାପରେ ତାଙ୍କୁ ମନ ପକେଇଲେ କି ଇଲେକ୍ସନ କମିଶନରକୁ? ଆଜ୍ଞା, ମନ ପକେଇଲୁ। ମନେ ରଖନ୍ତୁ, 24 ତାରିଖରେ ଆମେ ମିଡ଼ିଆକୁ ଆସିନୁ ଏଇ ବିଷୟରେ ନେଇକିରି। ଯଦି କାହାର ଗୋଟେ ମନରେ ଉଦ୍ଦେଶ୍ୟ ଥାଏ ଏଇଟା ମିଡ଼ିଆରେ ଆସିବା ଥିଲା, ନାଇଁ। 24 ତାରିଖ ଦିନ ଆମେ ଚିଠି ଲେଖିଥିଲୁ, ଆମେ ମିଡ଼ିଆକୁ ଆଣିନଥିଲୁ। ଆମେ 24 ଅପେକ୍ଷା କଲୁ, କିଛି ହେଲାନି। 25 ଅପେକ୍ଷା କଲୁ, କିଛି ହେଲାନି। ଆମେ 26 ତାରିଖ ଦିନ ପୁଣି ଆଉ ଖଣ୍ଡିଏ ଚିଠି ଲେଖିଲୁ, ରିଇଟରେଟ୍ କରିକିରି ସେଇ ଶ୍ରୀ ରାଜୀବ କୁମାର, ଚିଫ୍ ଇଲେକ୍ସନ କମିଶନର। ଏଇ ଚିଠିର ନମ୍ବର କେତେ? ଚିଠିର ନମ୍ବର ହେଉଛି 86/BJD/2004, 26 April 2024। ସେଥିରେ ପୁଣି ଆମେ ଉଦ୍ଧୃତ କଲୁ କ'ଣ, ଯେଉଁ ପ୍ରଥମ ଚିଠି ପଠା ହେଇଥିଲା 24 ଏପ୍ରିଲରେ କି ଆଜ୍ଞା, ଶ୍ରୀ ବିନୟ ପ୍ରଧାନ ଏ ପ୍ରକାର ଜିନିଷ କରୁଛନ୍ତି, ଆମେ ଲେଖିଲୁଣୁ, ଆପଣଙ୍କୁ ଅନୁରୋଧ ଟିକେ ଆକ୍ସନ୍ ନିଅନ୍ତୁ। ଏବଂ ସେଇଠି ସ୍ପଷ୍ଟ ଭାବରେ ଅଗେନ୍ ଆମେ ଉଲ୍ଲେଖ କଲୁ, ଆଜ୍ଞା, କଲ୍ ରେକର୍ଡ ଯାଞ୍ଚ କରନ୍ତୁ, କୁଆଡ଼େ ଗଲେ ଯାଞ୍ଚ କରନ୍ତୁ, ଧର୍ମେନ୍ଦ୍ର ବାବୁଙ୍କ ସହିତ ତାଙ୍କର ପୁରୁଣା ନିବିଡ଼ତା ରହିଥିଲା, ଆଜି ମଧ୍ୟ ସେ ସମ୍ବଲପୁରରେ ଅଛନ୍ତି, କ'ଣ କରୁଛନ୍ତି ସେଟା ତ ଯାଞ୍ଚ ହଉ। ଆମେ 26ରେ ବି ଚିଠି ଲେଖିଲୁ। ଆମେ 24ରେ ଚିଠି ଲେଖିଲୁ, ଉତ୍ତର ପାଇଲୁନୁ। 26ରେ ଚିଠି ଲେଖିଲୁ, ଉତ୍ତର ପାଇଲୁନୁ। 26 ଅପେକ୍ଷା କଲୁ, 27 ଅପେକ୍ଷା କଲୁ। ଶେଷରେ ଆମେ ମିଡ଼ିଆକୁ କେବେ ଆସିଲୁ? ଇଲେକ୍ସନ କମିଶନକୁ ଆମେ ଗଲୁ 28 ଏପ୍ରିଲରେ। କ୍ରୋନୋଲୋଜିଟା ମୁଁ କହୁଛି। 24ରେ ଲେଖିଲୁ, 26ରେ ଲେଖିଲୁ, ଉତ୍ତର ମିଳିଲାନି। 28ରେ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଫାଇଲ୍ କଲୁ। ଆଜି ତାହେଲେ ଆସିବାର ଉଦ୍ଦେଶ୍ୟ କ'ଣ ଆପଣ କହିବେ? ଆମେ ଏଇ ଦସ୍ତାବିଜଟା ଆଜି ପର୍ଯ୍ୟନ୍ତ ଆମେ ମିଡ଼ିଆରେ ସର୍କୁଲେଟ୍ କରିନଥିଲୁ। ଆଜି ଆମେ ସର୍କୁଲେଟ୍ କରୁଛୁ ଏବଂ ଯାହା ଦସ୍ତାବିଜ ଆମେ ସର୍କୁଲେଟ୍ କରୁଛୁ, ସେଟା ଶେଷ ନୁହଁ। ଆମେ ଆହୁରି ବହୁତ ଜିନିଷ ଆଣିବୁ ଆଗକୁ, କି ପ୍ରକାର ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଜଣେ senior IFS officer, Indian Foreign Services officer ଲିପ୍ତ ଥିଲେ ଏଇ ନିର୍ବାଚନରେ ଏବଂ ଏହା ଘୋର ନିର୍ବାଚନର ଆଚରଣ ବିଧିର ଉଲ୍ଲଂଘନ। It goes against the Representation of People's Act କି ଜଣେ senior IFS officer, Indian Foreign Services officer, ଯିଏ ନ୍ୟୁୟର୍କ ସହରର କନସୁଲ ଜେନେରାଲ ଅଛନ୍ତି, କନସୁଲେଟ୍ ଭାରତ ବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆମେରିକାରୁ ଛୁଟି ନେଇକି ଆସୁଛନ୍ତି କାହାକୁ ସାହାଯ୍ୟ କରିବା ପାଇଁ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କ କଲ୍ ରେକର୍ଡ ଯାଞ୍ଚ ହଉ, ହେଇନି। ତାଙ୍କର ଜିପିଏସ୍ ଟ୍ରାକିଂ ହଉ, ହେଇନି। ସେ କାହିଁକି ଆସିଲା ତାର ଯାଞ୍ଚ ହଉ, ହେଇନି। କ୍ୟାବିନେଟ୍ ସେକ୍ରେଟାରୀଙ୍କୁ କପି ପଠା ହେଲା, କିଛି ଉତ୍ତର ଆସିଲା ନାହିଁ। ବିଦେଶ ମନ୍ତ୍ରାଳୟକୁ ଚିଠି ପଠା ହେଲା, କିଛି ଉତ୍ତର ଆସିଲା ନାହିଁ। ଦି ଥର ଇଲେକ୍ସନ କମିଶନକୁ ଚିଠି ପଠା ହେଲା, କିଛି ଉତ୍ତର ଆସିଲା ନାହିଁ। ତାହେଲେ ଆମର ଗୋଟେ ସ୍ପଷ୍ଟ ପ୍ରଶ୍ନ ଆଜି ଆପଣମାନଙ୍କ ମାଧ୍ୟମରେ କି ଆଇନଟା ଯଦି ସମସ୍ତଙ୍କ ପାଇଁ ସମାନ ଥାଏ, ତାହେଲେ ଶ୍ରୀ ବିନୟ ପ୍ରଧାନଙ୍କ ପାଇଁ କ'ଣ ଆଇନ ଭିନ୍ନ କି?